ଆଜି ସାରା ଭାରତ ବର୍ଷରେ, ସାରା ରାଜ୍ୟରେ ଆଜି ଦେଖିବାକୁ ମିଳୁଛି, ଯୁବକମାନଙ୍କ ଭିତରେ ଗୋଟେ ନିରାଶା ଭାବ ଦେଖିବାକୁ ମିଳୁଛି। ଯୁବକମାନଙ୍କ ଭିତରେ ଆଜି ଯୁବକମାନେ ସନ୍ଦିହାନ ହେଇଯାଇଛନ୍ତି ତାଙ୍କର ଭବିଷ୍ୟତକୁ ନେଇକି। ଆଜି ଏଭଳି ପରିସ୍ଥିତି କାହିଁକି, ଏଭଳି ପରିସ୍ଥିତି ଉପୁଜିଛି? ଇଏ ସରକାର ଆଜି ଯୁବକମାନଙ୍କୁ ନେଇକି କାହିଁକି ଏତେ ନୀରବ ରହିଛି? କୌଣସି ପଦକ୍ଷେପ କାହିଁକି ନଉନାହିଁ ସରକାର ଆଜି ଯୁବକମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ସୁନ୍ଦର ଭାବରେ ଗଢି ତୋଳିବା ପାଇଁ? ଇଏ ପ୍ରଶ୍ନ ଆଜି ସମସ୍ତ ଜନସାଧାରଣଙ୍କୁ ଆଜି ଆନ୍ଦୋଳିତ କରୁଛି। ଆଜି ପରୀକ୍ଷା ଦେବାକୁ ଗଲା ବେଳକୁ ବୁଝୁଛନ୍ତି ପେପର ଲିକ୍, ଇଣ୍ଟରଭ୍ୟୁ ସରିଗଲା ପରେ ଦେଖୁଛନ୍ତି ଚାକିରି ବିକ୍ରି ହେଇଯାଇଛି। ଇଏ ହେଉଛି ଆଜି ଭବିଷ୍ୟତ ଆଜି ଯୁବକ ମାନଙ୍କର। ସରକାର ଆଜି ଯଦି ଏଭଳି ପରିସ୍ଥିତି ଗତି କରିବ, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ମାନସିକ ଅବସ୍ଥା କାର ଠିକ ରହିବ କି ପରିବାରରେ? କେତେ କଷ୍ଟ କରି ମା ମାନେ, ମୁରବୀ ମାନେ, ବାପା ମାନେ କଷ୍ଟ କରି, ପଇସା ଋଣ କରି, ଜମି ବନ୍ଧା ପକେଇ, ସୁନା ବିକ୍ରି କରି ପିଲାମାନଙ୍କୁ ପାଠ ପଢାଉଛନ୍ତି ତା ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ। କିନ୍ତୁ ଯେତେବେଳେ ପରୀକ୍ଷା ଦଉଛନ୍ତି, କେତେବେଳେ ଚାକିରି ବିକ୍ରି ହେଲାଣି ତ କେତେବେଳେ ପେପର ଲିକ୍ ହେଇଗଲାଣି। ଆର କଡା ଜବାବ ଦବାକୁ ପଡିବ ବନ୍ଧୁଗଣ। ଇଏ ଆପଣଙ୍କ ଡାନି ଭାଇ ଆପଣମାନଙ୍କ ସାଙ୍ଗରେ ଥିଲା, ଅଛି, ରହିବ ଆପଣମାନଙ୍କ ସାଙ୍ଗରେ।